ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଦୃଷ୍ଟିକୁ ଆଣୁଛି କି ବିଗତ ସରକାରରେ ଆପଣ ଆସିବା ପୂର୍ବରୁ ଓଡ଼ିଶାରେ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ଦିଆ ହେଇଥିଲା ଆପଣଙ୍କ ବିଭାଗ ତରଫରୁ ଏବଂ ଆର୍ଡି ଡିପାର୍ଟମେଣ୍ଟ ହଉ ବା ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଦିଆ ହେଇଥିଲା, ତା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ତ୍ୱରାନ୍ୱିତ 9 ମାସ ଭିତରେ ନ ହେବାର କାରଣ କହିବେ କି? ଯଦି ବର୍ତ୍ତମାନ ତଥ୍ୟ ନଥିବ, ଆପଣଙ୍କ ସଚିବ ଏବଂ ଆପଣ ଦି ଜଣ ମିଶି ଗୋଟେ ରିଭ୍ୟୁ ନେବେ କି ଆର୍ଡି ଡିପାର୍ଟମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟର, କି ଯୋଉ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି ସେ କାମ ତ୍ୱରାନ୍ୱିତ କରିବା ପାଇଁ, ତାକୁ ନ କରିବା ପଛରେ ରହସ୍ୟ କ'ଣ? ଏମିତି ବି ନଜିର ଅଛି, ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି, ଟେଣ୍ଡର ହେଇସାରିଲା ପରେ ମଧ୍ୟ ଆର୍ଡି ଡିପାର୍ଟମେଣ୍ଟ ଅଦ୍ୟାବଧି କାମ କରୁନାହିଁ। ତେଣୁକରି ଏଠି ଘୋଷଣା କରିବା ବା ଗୃହକୁ ଆଶ୍ୱାସନା ଦେବା ଗୋଟେ କଥା ଏବଂ ସାଙ୍କସନ କରିବା ଆଉ ଗୋଟେ କଥା ଏବଂ ସାଙ୍କସନକୁ କାର୍ଯ୍ୟକାରୀ କରିବା ଆଉ ଗୋଟେ କଥା। ତ ଯୋଉଠି କଥାଟା ବର୍ତ୍ତମାନ ଆମେ ଫିଲ୍ଡରେ ଦେଖୁଛୁ କି ସାଙ୍କସନ ସରକାର କଲା ପରେ ମଧ୍ୟ ତଳ ସ୍ତରରେ ସେଟା ତ୍ୱରାନ୍ୱିତ ନ ହେବା ପଛରେ କାରଣ କ'ଣ? ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରିବି ବାଚସ୍ପତି ମହୋଦୟଙ୍କ ଜରିଆରେ କି ଟିକେ ତତ୍ପର ହୁଅନ୍ତୁ, ରିଭ୍ୟୁ କରନ୍ତୁ ଏବଂ ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ସେଟା କେମିତି କାର୍ଯ୍ୟକାରୀ ହେବ, ତା ପାଇଁ ଟିକେ ସଚେତନ ହେବେ। ଶ୍ରୀଯୁକ୍ତ ପ୍ରତାପ ଦେବ ମାନ୍ୟବର ବିଧାୟକ ଆମର ବହୁତ ପୁରୁଣା ବନ୍ଧୁ ଏବଂ ବହୁତ ସମୟରେ ତାଙ୍କର ପରାମର୍ଶ ମଧ୍ୟ ମୁଁ ଲୋଡ଼ିଥାଏ। ଆଉ ସେ ମୋର ବାବଦରେ ତାଙ୍କୁ ବି ଜଣାଅଛି ଯେ ଇଏ ବ୍ୟକ୍ତି ରହସ୍ୟ ଉନ୍ମୋଚନ କରିବାରେ ବହୁତ ପାରଙ୍ଗମ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଯେଉଁଟା ଉଠେଇଲେ ଆଜି, ସେ ବାବଦରେ ମଧ୍ୟ ତଥ୍ୟ ଆପଣଙ୍କୁ ଦେଇଦେଉଛି। ରହସ୍ୟ କ'ଣ? ରହସ୍ୟ ହେଉଛି ଯେ ଅତୀତରେ ଆପଣଙ୍କର ସରକାର ଏ ବାବଦରେ ନିଷ୍ପତ୍ତି କରିଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବହୁତ ସମୟରେ ମହୋଦୟ, ଆପଣଙ୍କର ସରକାର ଯେଉଁ ନିଷ୍ପତ୍ତି କରୁଥିଲେ, ତାକୁ କେବେ କାର୍ଯ୍ୟକାରୀ କରୁନଥିଲେ, ଛାଡ଼ିକି ଯାଉଥିଲେ ଆସନ୍ତା ସରକାର କରିବ ବୋଲିକିରି। ଏବେ ମଧ୍ୟ ଗୋଟେ ବିଷୟ ଯେଉଁଟା ଆପଣ କହୁଛନ୍ତି, 52ଟା ନୂଆ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ରାଜସ୍ୱ ବିଭାଗ ନିଷ୍ପତ୍ତି କରିନଥିଲା। ସେ ସମୟରେ 5T ନିଷ୍ପତ୍ତି ହେଇଥିଲା। 5T ଯେଉଁଠିକି ଯାଉଥିଲେ, ଶୁଣନ୍ତୁ, କହିଦେଉଛି, ମୁଁ ଡାଟା ଧରିକି ଆସିଛି, ମୁଁ କାଳେ ପଚାରିବେ ବୋଲିକିରି ମୁଁ ପ୍ରସ୍ତୁତ ହେଇକି ଆସିଛି। 5T ଯେଉଁଠିକୁ ଯାଉଥିଲେ, ଯାହା ଡିମାଣ୍ଡ ହେଉଥିଲା, ସେଟା ସେ ସେଇଠି କାଗଜପତ୍ର କିଛି ପ୍ରୋସେସିଂ ନ କରିକରି ଘୋଷଣା କରୁଥିଲେ। ଇଏ କେସ୍ରେ ମଧ୍ୟ ଘୋଷଣା ହେଲା ଯେ 52ଟି ଆଶ୍ରୟସ୍ଥଳୀ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ବ୍ୟବହାର କରିକରି ନିର୍ମାଣ ହେବ। ନିଷ୍ପତ୍ତି ହେଲା ପରେ ଯାହା କଲେ 5T, ସେ ସମୟରେ ଯେଉଁ କ୍ଷମତାଶାଳୀ ଥିଲେ, ସାଙ୍ଗେ ସାଙ୍ଗରେ ଆପଣଙ୍କର ରୁରାଲ ଡେଭଲପମେଣ୍ଟ କଥା ଯେଉଁ ଉଲ୍ଲେଖ କରୁଛନ୍ତି, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେଲେ। ଏଷ୍ଟିମେଟ୍ ପ୍ରସ୍ତୁତ ହେଇଗଲା, ଟେଣ୍ଡର ହେଇଗଲା ଏବଂ ଯେତେବେଳେ ୱାର୍କ ଅର୍ଡର ଦେବାର କଥା ଆସିଲା, ଦେଖିଲା ବେଳକୁ ପଇସା ଶୂନ। 70 କୋଟି ଟଙ୍କା। ମୋର ଯାହା ତଥ୍ୟ ମୁଁ ସଂଗ୍ରହ କଲି, ସେଥିରେ ମହୋଦୟା, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ମୋଟାମୋଟି 70 କୋଟି ଟଙ୍କା ପ୍ରାୟ ଏମିତି ଥାଏ, ଯେଉଁଥିରେ ପ୍ରକୃତରେ ଚିକିତ୍ସା ପାଇଁ ପଇସା ଦିଆଯାଏ ଏବଂ ଏ ଯେଉଁ ଲୋକଙ୍କର, ଗରିବ ଲୋକଙ୍କୁ ଶ୍ମଶାନ ଘାଟରେ ଯେଉଁଟା ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଦିଆଯାଏ। ଆବଶ୍ୟକ ପଡ଼ିଲେ ବିଭିନ୍ନ ଆପଣଙ୍କର ଓଏମ୍ସି ଭଳିଆ ବିଭିନ୍ନ ସଂସ୍ଥା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଇଥାନ୍ତି। ଏଥିରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡର ପାଣ୍ଠି ଯେତିକି ନାହିଁ, 5T ଘୋଷଣା କଲେ ତାଠୁ ଅଧିକ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ଦେବୁ, 51ଟା 52ଟା ଆପଣ ରିଲିଫ ସେଣ୍ଟର ତିଆରି ହେବ। ଏବେ ଆମର ସରକାର ଆସିଲା ପରେ ସେ ପଇସା ମହୋଦୟା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ପର୍ଯ୍ୟାପ୍ତ ନାହିଁ। କିନ୍ତୁ ଏଇଟା ନିଶ୍ଚିତ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, 500 କରିବା ପାଇଁ ନିଷ୍ପତ୍ତି କରିଛୁ। ସେ 500 ଭିତରେ ଇଏ ଯେଉଁ 52, ଏଟାକୁ ମଧ୍ୟ ଅନ୍ତର୍ଭୁକ୍ତ କରିକିରି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ହଉ କିମ୍ବା ଆମର ବ୍ୟବସ୍ଥାରେ ଯେଉଁ ଫଣ୍ଡ ହଉ, ଏ ବାବଦରେ 16 ଅର୍ଥ କମିଶନକୁ ମଧ୍ୟ ଆମେ ପରାମର୍ଶ ଦେଇଛୁ, ଆସିଥିଲେ ସେମାନେ। ତେଣୁ ଆମେ ଇଏ ଆପଣ ଛାଡ଼ି ଦେଇଥିବା କାର୍ଯ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ପ୍ରୟାସ କରିବୁ।